ମୋ ଝିଅ ଏତେ ବେଳ ହେଲାଣି ଶୋଇଛି। ଏଇଟା ଯଦି ଶାଶୁ ଘରେ ଶୋଇବ, ଶାଶୁ ଯଦି କୋଉ କଥା କହିବ, ତାହେଲେ ଶାଶୁ ଘର ଲୋକ ଭଲ ନାହିଁ। ଏଇଟା ବାପ ଘର, ସେଥିଲାଗି ଚଳି ଯାଉଛି। ୟାକୁ କେତେ ବୁଝେଇବି କେଜାଣି? ମାରେ, ବିବାହ ହେଲୁଣୁ, ତୋର ସଂସାର ତୋର ଦେଖେ। ଏମିତି 12 ଘଣ୍ଟା ପର୍ଯ୍ୟନ୍ତ ଶୋଇଲେ ହବ? ଘରର କାମ କେମିତି ହବ ଯେ? ଆରେ, ଏ ମୁଦି ହଳଟା ତ କାଲି ଝିଅ ଆଣିଛି ଦୋକାନରୁ, ରୂପା ମୁଦି ହଳଟା। ସେ କିଚେନରେ କେମିତି ରଖିଛି ଦେଖୁନ? ଏତେ ବେଖାତିରି କାମ, ପେଢିରେ କି କୋଉଠି ରଖିଲେ ହବନି? ଘରକୁ 12 ଲୋକ ଆସୁଛନ୍ତି। ଏଇଟା ଯଦି ଶାଶୁଘରେ ରଖିଦବ, କିଏ ନେଇଗଲା, ମତେ ସାଙ୍ଗେ ସାଙ୍ଗେ ଫୋନ କରିକି କହିଦବ, "ମାମା, ମୋ ମୁଦି ହଳଟା କିଏ ନେଇଗଲା।" ନିଜ ଜିନିଷକୁ ନିଜେ ଟିକେ ଜାଗ୍ରତରେ ରଖିଲେ ହବନି? କେତେ ବୁଝା ହବ ଏଇ ଝିଅକୁ? ଆରେ ଆରେ ଆରେ, ଏ କଣ ବସେଇ ଦେଇକିରି ମୋ ଝିଅ କୁଆଡେ ଯାଇଛି ଭାରି ତା ସାଙ୍ଗସାଥି ଆଡେ। ଏପଟେ ଯାଉ ବସେଇ ଦେଇଛି, ସେପଟେ ତା ସାଙ୍ଗସାଥି ଥିଲେ ଯାଇକିରି ଭାଷଣ ମାରୁଛି। ଏଇଟା ଯଦି ଶାଶୁ ଘରେ ଏମିତି ବସେଇ ଦେଇ ପଳେଇବ, ପୋଡିଯିବ। ଶାଶୁ ଯଦି କଣ ଟିକେ ଗାଳି କରିବେ, ସେ ସାଙ୍ଗେ ଫୋନ କରିଦବ, "ମାମା, ମୋ ଶାଶୁ ଭଲ ନାହିଁ", ଏମିତି ସେମିତି। ଆରେ, ନିଜ କାମଟା ନିଜେ ଦାୟିତ୍ୱର ସହ କରେ, କୌଣସି କାମ ଭୁଲ ହବନି। ଭଗବାନ, ତାର ମୁଣ୍ଡରେ ଟିକେ ବୁଦ୍ଧି ଦେଲ। ସତରେ ସାଙ୍ଗମାନେ, ନିଜ ଝିଅର 100 ଭୁଲ ଥିବ, ଯଦି ଶାଶୁଘର ଲୋକକୁ ନିନ୍ଦା ଦେଇଦେବ ନା, ସେଟା ସବୁଠୁ ବଡ ଭୁଲ। ପ୍ରଥମେ ନିଜ ଝିଅକୁ ତିଆର, ତାପରେ ଶାଶୁଘର ଲୋକ ଉପରେ ଦୋଷ ଲଦିଦେବ। ମୁଁ ଠିକ କହିଲି ନା ସାଙ୍ଗମାନେ?